ଆରେ ଡାର୍ଲିଂ, ଆଜି କ'ଣ ଖାଇବା କୁହ? ହୋଟେଲ ଆସି ବସିଲେ କ'ଣ ହବ? କ'ଣଟା ଅର୍ଡ଼ର କରିବା ନା? ଆଉ ଆଜି ତମ ପସନ୍ଦରେ ଖାଇବା କୁହ, କ'ଣ ଖାଇବା? ମୁଁ କିଛି ଖାଇବିନି, ଆଜି ମୋର ମୁଣ୍ଡ ନାହିଁ ଖାଇବାରେ। ତମେ ଖାଇବା ଯଦି ଅର୍ଡ଼ର କରି ଖାଅ। ଆରେ ସତରେ ଖାଇବାନି ନା କ'ଣ? ହଉ ତାହେଲେ ଠିକ୍ ଅଛି, ଆଉ ମୁଁ କେବଳ ମୋ ପାଇଁ ମଗେଇ ଦେଉଛି। ୱେଟର୍, ଗୋଟେ ଚିକେନ୍ ବିରିୟାନୀ ଆଉ ଗୋଟେ ମଞ୍ଚାଉ ସୁପ୍ ନେଇ ଆସିବ, ଆଉ ଲସି ନେଇ ଆସିବ। ଆଉ ଚିକେନ୍ ବିରିୟାନୀ ଦେଖି ଦେଖି ଟିକେ ଖାଉଥିଲେ। ସୁପର୍ ଟେଷ୍ଟି। ଏଇ ଶୁଣ ନା, ଆଉ ଗୋଟେ ମଗାଅ ନା, ଏଇଟା ବହୁତ ଟେଷ୍ଟି ଲାଗୁଛି। ଆରେ ତମେ ଖାଇବନି କହିକି କ'ଣ ସବୁ ଖାଇଦେଲ? ମୁଁ ଟିକେ ବି ଖାଇନି, ପୁଣି ଆହୁରି ଗୋଟେ ମଗେଇବାକୁ କହୁଛ? ତମ ପେଟ ପୁରିଲାନି କି? ଆରେ କ'ଣ ସେତେବେଳେ ମନେ କଲି ବୋଲି ମୋତେ ଭୋକ ଲାଗିବନି ନା କ'ଣ? ତମେ ଅର୍ଡ଼ର କର। ଆକ୍ଚୁଆଲି କ'ଣ କି, ଖାଇବାଟା ବହୁତ ଟେଷ୍ଟି ହେଇଛି ତ ସେଥିପାଇଁ କହିଛି। ହଉ ହଉ, ବ୍ୟସ୍ତ ହ ନା, ମଗଉଛି। ୱେଟର୍, ଆଉ ଗୋଟେ ଆଣ ରେ। ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍। ଡାର୍ଲିଂ ଚାଲ ନା, ମୋତେ ଖାଇବା ଛାଡ଼ି ଦେଇ ଆସିବ ପ୍ଲିଜ୍। ଆରେ ୟାର, ମୁଁ ତତେ ଛାଡ଼ିବାକୁ ଯାଇପାରିବିନି। ତୁ ଗୋଟେ କାମ କର, ଅଟୋରେ ପଳା। ହଁ ହଉ ଠିକ୍ ଅଛି, ତମେ ତମ କାମରେ ଯାଅ, ମୋତେ ନା ଗାଡ଼ି ଭଡ଼ା ଦେଇଥିବ, ମୁଁ ଗାଡ଼ିରେ ପଳେଇବି ଆଉ। ହଉ ଠିକ୍ ଅଛି, ନେଇ 50 ଟଙ୍କା ରଖ, ଅଟୋରେ ପଳେଇବୁ ଆଉ ହେଲା। 50 ଟଙ୍କା? 50 ଟଙ୍କା କ'ଣ ଦେଉଛ ଯେ ଗାଡ଼ିରେ ଯିବା ପାଇଁ? ମୋତେ 500 ଟଙ୍କା ଦିଅ। 500 ଟଙ୍କା? ଆରେ 500 ଟଙ୍କା କ'ଣ, ଏଇଠୁ ତ ଘରଟା ତମର 30 ଟଙ୍କାର ବାଟ, ମୁଁ 50 ଟଙ୍କା ଦେଲିନି, ତଥାପି ହେବନି 500 ଟଙ୍କା କହୁଛୁ? ମାନେ କ'ଣ କରିବୁ 500 ଟଙ୍କା? ତୁ ତମେ ମୋ ଉପରେ ଡାଉଟ୍ କରୁଛ, ମୁଁ କ'ଣ ତାଙ୍କ ପଇସା ଖାଇଯାଉଛି? ମୁଁ ଜାଣିଛି ଏଇଠୁ ଆମ ଘରକୁ 30 ଟଙ୍କା ବୋଲି, କିନ୍ତୁ ଜାଣିଛ ନା ନାହିଁ, ମୋ ଦେହଟି ଟିକେ ଭଲ ନାହିଁ, ମେଡ଼ିସିନ୍ ପତ୍ର ଟିକେ ନେଇଥାନ୍ତି, ଆଉ ଟିକେ ଫଳ କିଣିବି ବୋଲି ଭାବୁଥିଲି, ସେଇଥିପାଇଁ ତମକୁ 500 ଟଙ୍କାଟା ମାଗିଲି। ଆଉ ତମେ ଯଦି ଏମିତି କହିବ, ମୁଁ କାହାକୁ କ'ଣ କହିବି? ହଉ ଦିଅ ନହେଲେ 50 ଟଙ୍କା, ମୁଁ ସେଇ 50 ଟଙ୍କାରେ ଖାଲି ଘରକୁ ପଳେଇବି ଆଉ କ'ଣ। ହଉ ଠିକ୍ ଅଛି, ଏ 1000 ଟଙ୍କାଟା ରଖିଥା, ଯାହା ଆଣିବା କଥା ଆଣିବୁ, ଆଉ ବାକି 500 ଟଙ୍କା ରଖିଦେବୁ ଆଉ ହେଲା, ଦିଅ। ଦ ନେକ୍ସଟ ଡେ। ଆରେ ଡାର୍ଲିଂ, ମୁଁ ତମକୁ 3 ଦିନ ହେଲାଣି ଫୋନ୍ ଲଗାଉଛି, ତମ ଫୋନ୍ ଲାଗୁନି କ'ଣ ପାଇଁ? ମୁଁ କେତେ ଟେନସନ୍ ଜାଣିଛୁ ନା, ଖାଲି ଟେନସନ୍ ହେଲେ କ'ଣ ହବ? ମୋର ଟିକେ ଅସୁବିଧା ପୁଣି ଜାଣିଛ ନା ନାହିଁ, ମୋ ଫୋନ୍ଟା କାମ କରୁନି 3 ଦିନ ହେଲାଣି, ଖରାପ ହେଇଯାଇଛି, ମୋତେ ତ ଗୋଟେ ନୂଆ ଫୋନ୍ ଆଣିକି ଦେବାର ନାହିଁ, ଖାଲି ଫୋନ୍ କରିକି କପିବେ। ମୋ ସିନାର ଫୋନ୍ ଖରାପ ହେଇଯାଇଛି। ହଉ ଏଇ ନେ 20,000 ଟଙ୍କା ନେ, ଦେଖି ଗୋଟେ ଭଲ ଫୋନ୍ଟେ କିଣି ଆଣିବୁ ହେଲା। 20,000 ଟଙ୍କା? ଥାଉ ରଖିଥାଉ ତମ ପଇସା, ମୋତେ ନା ଗୋଟେ ଆଇଫୋନ୍ ଆଣିଦିଅ ନା ପ୍ଲିଜ୍। ସବୁ ସାଙ୍ଗମାନେ ଆଇଫୋନ୍ ଧରିଛନ୍ତି, ସେମାନେ ମୋତେ ପଚାରୁଛନ୍ତି ତୋ ବଏଫ୍ରେଣ୍ଡ କ'ଣ ତତେ ଆଇଫୋନ୍ ଦେଇନି, ମୁଁ କ'ଣ କହିବି କହିଲ? ଆଟଲିଷ୍ଟ ମୋତେ ଏବେ ତ ଗୋଟେ ଆଇଫୋନ୍ କିଣିଦିଅ। ଆଇଫୋନ୍? ଏ ଆଇଫୋନ୍ ଅଜା ଫୋନ୍ କ'ଣ ବି ଶଳା, ଦେଖୁଛୁ ମୁଁ ବି ଆଜି ଯାଏଁ ଗୋଟେ ଆଣ୍ଡ୍ରଏଡ଼୍ ଧରିଛି, ତତେ ଗୋଟେ ଆଇଫୋନ୍ କିଣିଦେବି? ନାଇଁ ନାଇଁ, ମୁଁ ଆଇଫୋନ୍ ଦେଇପାରିବିନି, ତୁ ଯଦି ପଇସାଟା ନେଉଛୁ ନାହିଁ ନହେଲେ ମୁଁ ନେଇଯିବି ଆଉ। ଆରେ ଆରେ ନେଇଯିବ କାହିଁକି, ଦିଅ ଦିଅ ସେ 20,000 ଚଳିବ, ମୁଁ କିଛି ଗୋଟେ କରିବି ଏଇଥିରେ ଆଉ। ହଁ ଦ ନେକ୍ସଟ ଡେ। ଆରେ ତୁ ଆଇଫୋନ୍ ନେଇ ଆସୁଛୁ, ଯାହା ହଉ କିଏ ଦେଲା, ବାପା ଗିଫ୍ଟ ଦେଇଛନ୍ତି ନା ମା ଦେଇଛନ୍ତି ତତେ, କିଏ ଦେଇଛି ଏଇଟା? ଆରେ ନାଇଁ ମ, ଏଇଟା ବାପା ମାଗାଇ ଦେବେ, ଏ ଗିଫ୍ଟ ହବ ତମ ତରଫରୁ, ଭୁଲି ଯାଇଛ ନା କ'ଣ ଯେ? ମୋ ତରଫରୁ ଗିଫ୍ଟ ମାନେଟା ହେଲା, ଯେଉଁ 20,000 ଟଙ୍କା ତମେ ମୋତେ ଦେଇଥିଲ, ମୁଁ ସେଇଟାକୁ ଡାଉନ୍ ପେମେଣ୍ଟ କରିକି ଆଇଫୋନ୍ଟା ନେଇ ଆସିଛି, ଆଉ ବାକି ଯେତିକି ପଇସା ତମେ ସୁଝିବ ମାସକୁ ମାସ। ମୁଁ ମାସକୁ ମାସ ସୁଝିବି ତ? ହଉ ହଉ ଠିକ୍ ଅଛି ଠିକ୍ ଅଛି, କିଛି ନାହିଁ। ହ୍ୟାଲୋ ଡାର୍ଲିଂ, କ'ଣ କହୁଛ, ଖାଇସାରିଲଣି? ଆକ୍ଚୁଆଲି ମୋତେ କାମ ଥିଲା ତ ସେଇଥିପାଇଁ ଫୋନ୍ କରିଥିଲି। ମୁଁ କ'ଣ କହୁଥିଲି କି, ମୁଁ ନା ମିଶୋରୁ କିଛି ଡ୍ରେସ୍ ଆଉ ଶାଢ଼ୀ ଜୋତା ନେକଲେସ୍ ବଗେରା ଅର୍ଡ଼ର କରିଛି, ବାହାଘରିଆ ଯିବାର ଅଛି ତ ସେଥିପାଇଁ। ମୁଁ କ'ଣ କହୁଥିଲି କି, ତମେ ଯଦି ଟିକେ ପେମେଣ୍ଟ କରିଦେଇଥାନ୍ତା ଭଲ ହେଇଥାନ୍ତା, ଟିକେ ଜଲ୍ଦି ପେମେଣ୍ଟ କରିଦିଅ ନା, ନହେଲେ ଆମର ଡେଲିଭରିଟା ଲେଟ୍ ହେଇଯିବ। ଇଏ ଗୋଟେ କଥା, ହଉ କହ କେତେ ଟଙ୍କା ପେମେଣ୍ଟ କରିବି କହ। ଏଇ ମାତ୍ର 5,500 ଟଙ୍କା, 5,500, ଜଲ୍ଦି କରିଦେବ, ରହୁଛି ବାଏ। ଆରେ ମୁଁ ତମର ରିଚାର୍ଜ କରିଥିଲି କ'ଣ ସରିଗଲାଣି ନା କ'ଣ, ଆଉ ଫୋନ୍ ଫାନ୍ କରୁନ? ରିଚାର୍ଜଟା 28 ଦିନ ପାଇଁ ହୁଏ ନା, ଆଉ ତମେ କ'ଣ 28 ଦିନ ପରେ ରିଚାର୍ଜ କଲାଣି? ମୋ ରିଚାର୍ଜ କଲି ରାତିରେ ସରିଯାଇଛି। ହଁ ନଲୋ, ଆଉ ଟିକେ ରିଚାର୍ଜ କରିଦେବୁ ନା ମୋର, ଆଜି ରିଚାର୍ଜ କରିଦେଇଛି, ଏଥର ଘରକୁ ଯିବୁ ମୋତେ କଲ୍ କରିବୁ ହେଲା। ହଁ ଯେ ଧନ, ମୁଁ କ'ଣ କହୁଥିଲି କି, ମୋତେ ରିଚାର୍ଜ କରିଦେଲ, ତମେ ବହୁତ ଭଲ ବା, ମୁଁ ଜାଣିଛି ତମେ ମୋ ମନ କଥା ଜାଣିପାର। ମୁଁ କ'ଣ କହୁଥିଲି କି, ମୋ ଯେଉଁ ସାଙ୍ଗ ରେଖା, ତା ବଏଫ୍ରେଣ୍ଡ ସାଙ୍ଗରେ ବ୍ରେକଅପ୍ ହେଇଯାଇଛି ତ, ତ ମୋବାଇଲ ବା 3 ମାସ ହେଲାଣି ରିଚାର୍ଜ ହେଇନି, ସେଇଥିପାଇଁ ସେ ମୋତେ କାନ୍ଦିକି କହୁଥିଲେ। ତ ମୁଁ କ'ଣ କହୁଥିଲି କି, ଯଦି ମୋ ସାଙ୍ଗର ଫୋନ୍ ବି ଟିକେ ରିଚାର୍ଜ କରିଦେଇଥାନ୍ତା। ଚୁପ୍ ଚୁପ୍ ଚଳା, ଗୋଟେ ପାଲା ଚଳେଇଛି, ମୋର ରିଚାର୍ଜ କରିଦିଅ, ମୁଁ ହୋଟେଲରେ ଖାଇବି, ମୁଁ ବୁଲିବାକୁ ଯିବି, ମୋତେ ଗାଡ଼ି ଖର୍ଚ୍ଚ ଦିଅ, ମୁଁ ସେଉ ଖାଇବି, ଭଡ଼ା ଡିମ୍ବ ଖାଇବି, ମୁଁ ଆଇଫୋନ୍ ଆଣିବି, ପାଲା ଚଳେଇଛ ଗୋଟେ ନା? ଶୁଣ,
दे मो आईफोन दे मो आईफोन दे मो कंकड़ा क्लिप दे मो टिकली दे आ से जो ब्रांड आंसू से मोर सब दे कहला कौन ना मुझे मोह प्रेमिका चल पुरे तुम भाई प्रेमिका को मोर ठिया गोइठा ठिया गोइठा ठिया गोइठा।